श्रीमद्भागवत ओम नमो भगवते वासुदेवाय। श्रीमद भागवत दशम स्कंध पंचचत्वारिंश अध्याय। कुज सड़ख धनुभंग सजाइबार सभारंग कंस अरिष्ट रक्षीबद्ध 45 संवाद। श्री शुक उवाच कहन्ति शुक ब्रह्म ऋषि शुण राजन कुरुवंशी सेठारु गले बनमाली देखन्ति पुर लोके मिली चालन्ते प्रभु देव राजा निकटे देखिले कुबुजा सुगंध पेड़ी घेनी काखे पथे चालई तिनी बांके मुखता दिशई सुंदर कटाक्षे चाहई मधुर गंध चंदन नित्य नेई कंसर छामुरे भेटई तार चंदन देखी कंस अनेक पाए मने तोष एमंते कृष्ण को देखिला सभये पथ उपेखिला लाजरे गला आड़ होई देखन्ति राम कृष्ण दुई कृष्ण मिलिले तार पाखे बोलन्ति किस तोर काखे चंदन प्राय तवासई काहाकू देउ एहा नेई कह तुहर नाम किस दिशुछु एमंत भविष काहार पत्नी तो बोलाऊ पिठीरे तिनी कुज बहु कि कर्मे होइलु एमंत भय न करी कह सत्य आम्भे गो अटु सहोदर रोहिणी सुत दामोदर देख आम्भर देह शून्य थोकाए देबु कि चंदन आम्भे होइबु तो समान पाइबु पर लोके धर्म राजा होइब मने तोष जगते रहिब तो जस कुबुजा कृष्ण बोल शुणी कहई मधुर सबाणी तू अटु जगत सोदर दासी मु होइबि तोहर कंसर अटई निजोगी करई देहे गंध लागी स्वामी तनय मोर नाही जन्म हूँ कुबुजा अटई विरूप देखी मोर शोभा केही नहिले मते विभा जाति मोहर घटुआरी जीविका कंस सेवकारी मोर चंदने होई तोष देइछि मोते तिनी देश बहुत धन रत्न मोर जीवन होइला असार निष्फल होइला मो देही अरजी अछि जाहा मुहि तो रूप देखि मोर मन निर्मल होइला नयन राजार गंध ए अटई तुम्भ दुही को से जोगाई किंपा न देवी गंध तोते कंस को पीब जेबे मोते ताहाकू नाही मोर डर तुम्भे मोहर बलियार एमंत बोली गंध फेई लेपिला कृष्ण अंगे नेई नाभिरु शिर जाए बोली आनंदे देला हुलहुली कपाळे देला ठिया चिता हृदरे लंबाई मुकुता राम को कला से हिमत देखी हसंती गोपीनाथ दया सागर दामोदर धइले कुबुजार कर बेनी चरणे पाद देई ओष्ठरे अंगुली लगाई अळप करी देले टेकी
ପୋଏ ହସନ୍ତି ତାହା ଦେଖି, ଲାଗନ୍ତେ ଚକ୍ରଧର କର, ତକ୍ଷଣେ ହୋଇଲା ସୁନ୍ଦର। ତିନି କୁବୁଜ କେଣେ ଗଲା, ରୂପରେ ଅନଙ୍ଗ ମୋହିଲା। ହୋଇଲା ଅପୂର୍ବ କାମିନୀ, ଦେଖି ଟଳିଲେ ସୁର ମୁନି। ଜଗତେ ନାହିଁ ପଟାନ୍ତର, ଦିଶଇ ଅତ୍ୟନ୍ତ ସୁନ୍ଦର। ଦେଖି ଚକିତ ଦେବତାଏ, ହରି ହୁଆନେ ଯୋଗ୍ୟ ନୋହେ। କୁବୁଜି ନିଜ ରୂପ ଚାହିଁ, କୃଷ୍ଣଙ୍କୁ ଦେଖି ବିଚାରଇ। ଏ ତ ଅନାଦି ବିଶ୍ୱକର୍ମା, ଜଗତେ ନାହିଁ ତ ଉପମା। ଏହାରେ ହୋଇଲି ସୁନ୍ଦର, ଏ ଯେ ମୋହର ନିଜ ବର। ଅନେକ ଅଛି ମୋର ଭାଗ୍ୟ, ଦୈବ କରିଅଛି ଯୋଗ। ଏମନ୍ତକୁ ବୁଝି ବିଚାରି, କୃଷ୍ଣର ଧଇଲା ଉତରି। ଲଜ୍ଜାହୀନ କଲା ରାମକୁ, ଗୋଇଲା ଆସ ମୋ ଘରକୁ। ମୋର ମନ୍ଦିରେ ଆଜ ରହି, କାଲି ଭେଟିବ କଂସେ ଯାଇ। ତୁ ମୋତେ କଲୁ ଏଡ଼େ ରୂପ, ଭୋନାଥ ନ କରିବା କୋପ। ଏ ଦେହ ହେଲେ ଆନେ ଭୋଗ, ଅନଳେ କରିବିଟି ଯୋଗ। ତୁ ମୋତେ ଗଲେ ଆଜ ଛାଡ଼ି, ବଜ୍ର ପଡ଼ିବ ମୁଣ୍ଡେ ମାଡ଼ି। ଜୀବନ ରଖ ମୋର ଆଜ, ଶୁଣି ପାଇଲେ କୃଷ୍ଣ ଲାଜ। ଗୋପ କୁମରଙ୍କୁ ଅନାଇ, ବୋଇଲେ କୁବୁଜି ରୁହାଇ। ଆମ୍ଭେ ଗୋଥିଲୁ ଗୋପପୁରୀ, ରାଜା ଅଣାଇ ଅଛି ଧରି। କାଲି ଭେଟିବୁ ରୂପବର, ଛାମୁରେ ଦେଇ ଘୃତ ସର। ମେଲାଣି ଦେବେ କଂସରାଏ, ସଙ୍ଗେ ଅଛନ୍ତି ବାପ ମାଏ। ଏ ଯେ ଅଛନ୍ତି ସଙ୍ଗେ ଯେତେ, ଦଣ୍ଡେ ହେନ ଛାଡ଼ନ୍ତି ମୋତେ। ମୋହର ଜ୍ୟେଷ୍ଠ ହଳଧର, ଦେଖ ମୋ ଧରିଛନ୍ତି କର। ରାଜା ମେଲାଣି ଘେନି ଶିରେ, ଏହାଙ୍କୁ ପେଶି ଗୋପପୁରେ। ନିଶ୍ଚୟ ଯିବି ତୋର ପୁର, ସଙ୍ଗେ ନଥିବେ ହଳଧର। ଏମନ୍ତେ ପ୍ରଭୁ ଭଗବାନ, ତୋଷିଲେ କୁବୁଜାର ମନ। କୁବୁଜିବେନି କର ଯୋଡ଼ି, ପୁଣି କହଇ ପାଦେ ପଡ଼ି। ମୁଁ ଯାଇ ମଣ୍ଡୁ ଅଛି ଘର, ବହୁତ ବିଳମ୍ବ ନ କର। ମୁଁ ତୋତେ ନ ପାରିଲେ ଦେଖି, ଉପାଡ଼ି ପକାଇବି ଆଖି। ମନ ମୋ ଅଛି ତୋର ତହିଁ, ଉଛୁର ନ କର ଗୋସାଇଁ। ଉତରି ଛାଡ଼ିଲା କୁବୁଜା, କୃଷ୍ଣ ବୋଇଲେ ଘରେ ଯା ଯା। ଗୋବିନ୍ଦ ପାଦେ ମନ ଦେଇ, କୁବୁଜି ଗଲା ତୋ ସହୋଇ। ଥିଲା ଯେ ବିପ୍ର ଜଗନ୍ନାଥ, ଗୋଡ଼ାଇଥିଲା କୃଷ୍ଣ ପଥ। ଗୋବିନ୍ଦ ଯାନ୍ତେ ଆଗ ସରି, ପଡ଼ିଲା ଧନୁ ଘରେ ହୁରି। ବାଟେ ଯେ ଥିଲେ ବଣିଜାରେ, ପସରା ତୋଳିଲେ ଯେ ଝାରେ। ରାମ ଗୋବିନ୍ଦ ମୁଖ ଦେଖି, ନିର୍ମଳ କଲେ ଚର୍ମ ଆଖି। ଯେ ଝାରେ ଘେନି ଉପହାର, ପୁଷ୍ପ ତାମ୍ବୁଳ ଗନ୍ଧ ସାର। ଗୋପାଳ କୁମାରଙ୍କ ମେଳେ, ପୂଜିଲେ ବସୁଦେବ ବାଳେ। କାମିନୀ ଚାହିଁ କୃଷ୍ଣ ମୁଖ, କନ୍ଦର୍ପ ବାଣେ ମନ ଦୁଃଖ। କୃଷ୍ଣର ଦେହେ ଦେଇ ଡୋଳ, କେଶବସନ ସମ୍ଭାଳ। ମଥୁରାପୁର ନରେ ଚାହିଁ, ବୋଲନ୍ତି ବ୍ରହ୍ମାଣ୍ଡ ଗୋସାଇଁ। ରାଜାର ଧନୁ ଘର କାହିଁ, ଆମ୍ଭକୁ ଦେଖାଇବ ନେଇ।
ରାଜା ହିଁ ଅଛନ୍ତି ଅଣାଇ, ଆମ୍ଭେ ଦେଖିବୁ ଧନ ଯାଇ। ଲୋକେ ହୋଇଲେ ଆଗୁସାର, ପଛେ ଗୋବିନ୍ଦ ହଳଧର। ଗୋପ କୁମରେ ଗଲେ ଆଗେ, ମିଳିଲେ ଧନୁ ଘର ଲାଗେ। ଦେଖିଲେ ରାଜା ଧନୁ ଘର, ଉତ୍ସବ ମଣ୍ଡଣୀ ବେଭାର। ଧ୍ୱଜ ପତାକା କେରା କେରା, ତୋରଣ ମୁକୁତାର ଝରା। ଚାନ୍ଦୁଆ ଟାଣି ସ୍ତମ୍ଭେ ଫୁଲ, ଚିତ୍ର ବିଚିତ୍ର ପରିମଳ। ଶପଥ ସ୍ତମ୍ଭେ ଧନୁ ଡେରି, ବାଜଇ ମର୍ଦଳ ମହୁରୀ। ସୁବର୍ଣ୍ଣ ଘଣ୍ଟି ବେନି ହୁଳେ, ଲମ୍ବେ ମୁକୁତା ରତ୍ନମାଳେ। ବିବିଧ ଚାମର ମଣ୍ଡଣୀ, ଇନ୍ଦ୍ରର ଧନୁ ପ୍ରାୟ ମଣି। ବାଜଇ ବୀର ତୁର ନାଦ, କେ କହୁ ଧନୁର ସମ୍ପଦ। ଅନେକ ଦେଶୁ ରାଜାମାନେ, ମିଳିଲେ କଂସର ଭୁବନେ। ଧନୁ ଦେଖନ୍ତି ନର ନାରୀ, ଯେଝାରେ ଅଳଙ୍କାର ଭରି। ଆନନ୍ଦେ ହୋଇ ଯୁଥ ଯୁଥ, ଗହଳ ମଥୁରାର ପଥ। କାମିନୀ ଦେଲେ ହୁଳହୁଳି, ମିଳିଲେ ରାମ ବନମାଳି। ପାହାରି ଧନୁ ଦ୍ୱାରେ ରହି, ଭିତରେ ନଦିଅନ୍ତି ଯାଇ। କୃଷ୍ଣ ବୋଲନ୍ତି ଛାଡ଼ ଦ୍ୱାର, ଆମ୍ଭେ ଦେଖିବୁ ଧନୁ ଘର। ଶୁଣି ପାହାରି ପର ଜ୍ୱଳି, ରାମକୃଷ୍ଣଙ୍କୁ ଦେଲେ ଗାଳି। ତୁମ୍ଭେ ଯେ ସ୍ୱଭାବେ ଗୋପାଳ, ରାଜେ କି କରୁଅଛ ଗୋଳ। ଆମ୍ଭଙ୍କୁ ରାଜା ଆଜ୍ଞା ନାହିଁ, ଦ୍ୱାର ଛାଡ଼ିବୁ କାହିଁ ପାଇଁ। ରାଜାଙ୍କ ଆଗେ ଜଣାଇଲେ, ଏଥେ ପଶିବ ତୁମ୍ଭେ ଭଲେ। ଶୁଣି ବୋଇଲେ ଦାମୋଦର, ଆମ୍ଭର ପାଇଁ ଧନୁ ଘର। ରାଜା ଅକ୍ରୁରେ ପଠିଆଇ, ଆମ୍ଭଙ୍କୁ ଅଛଇ ଅଣାଇ। ଆମ୍ଭର ପାଇଁଟି ଉତ୍ସବ, ହସି ବୋଲନ୍ତି ପଦ୍ମନାଭ। ପାହାରି ନ ଛାଡ଼ନ୍ତି ଦ୍ୱାର, ଆଗ ହୋଇଲେ ହଳଧର। ଗୋବିନ୍ଦ ପଶି ଅତି ଖରେ, ଧନୁ ଧଇଲେ ବାମ କରେ। ଇନ୍ଦ୍ରର ଧନୁ ପ୍ରାୟ ଶୋଭା, ରାମ ବୋଇଲେ ଗୁଣ ଦେବା। ଧନୁରେ ଅଛି କେତେ ବଳ, ଗୁଣ ଘେନିଲେ ନନ୍ଦବାଳ। ଗୋବିନ୍ଦ ପାଦେ ଧନୁ ମାଡ଼ି, ହୁଳେ ବସାଇ ଧନୁ ଭିଡ଼ି। ଧନୁ ଟଙ୍କାର ନାଦ କରି, ଶବଦେ ତ୍ରିଭୁବନ ପୁରୀ। ଦକ୍ଷିଣ କର୍ଣ୍ଣ ଯାଏ ଟାଣି, ବଳେ ଆଞ୍ଚିଲେ ଚକ୍ର ପାଣି। ଧନୁ ହୋଇଲା ବେନି ଖଣ୍ଡ, ଶବଦ କଲା ପର ଚଣ୍ଡ। ଶୋଭିଲା ବ୍ରହ୍ମଲୋକ ଯାଏ, କଂସ ପାଇଲା ମନେ ଭଏ। ପାହାରି ଯେ ଥିଲେ ପଳାଇ, ଅଇଲେ ଧନୁ ଭଗ୍ନ ଚାହିଁ। ମାରନ୍ତି ନାନା ଶସ୍ତ୍ର ଘେନି, ଚହଳେ କମ୍ପଇ ମେଦିନି। ଦେଖି ଧାଇଁଲେ ହଳଧର, ଭାଙ୍ଗିଲା ଧନୁ ଧରି କର। ବୁଲାଇ ପିଟିଲେ କୋପରେ, ପାହାରି ଗଲେ ଯମପୁରେ। ରାଜାର ଯେତେ ବଳ ଥିଲେ, ରାମର ହସ୍ତେ ପ୍ରାଣ ଦେଲେ। ଦକ୍ଷିଣ ଅନନ୍ତ ମୂରତି, ଭଏ କମ୍ପଇ ସୁରପତି। କମ୍ପିଲେ ଦଶ ଦିଗ ପାଳେ, ଚହଳ ଆକାଶ ମଣ୍ଡଳେ। ନିମିଷ ମାତ୍ରେ ଧନୁ ଭାଙ୍ଗି, କଂସର ବଳ ଦର୍ପ ଗଞ୍ଜି। ଗୋବିନ୍ଦ ହୋଇଲେ ବାହାର, ଗୋପ କୁମରେ ହଳଧର। ଦେଖିଲେ ରବି ଅସ୍ତ ହେଲା, ହସି ବୋଲନ୍ତି ନନ୍ଦ ବଳା।
ଚାଲ ହୋ ଯିବା ନିଜ ସ୍ଥାନ, କାଲି ଯେ ରାଜା ଦର୍ଶନ। ହେମନ୍ତ ବୋଲି ବାହୁଡ଼ିଲେ, ମଥୁରା ତୋଟାରେ ମିଳିଲେ। କହନ୍ତି ଶୁକ ମୁନିବର, ଶୁଣ ରାଜନର ସଭର। ଅକ୍ରୂର ମୁଖ ଚାହିଁ କୋପେ, ଯାହା ବୋଇଲେ ନାରୀ ଗୋପେ। ବୋଇଲେ ମଥୁରା ଭୁବନ, ଭାଗ୍ୟଟି କଲେ ନାରୀ ଗଣ। ଦେଖିଣ ରାମ କୃଷ୍ଣ ମୁଖ, ଖଣ୍ଡିବେ କୋଟି ଜନ୍ମ ଦୁଃଖ। ସେ କଥା ହୋଇଲା ସ୍ୱରୂପ, ଦେଖିଲେ ରାମ କୃଷ୍ଣ ରୂପ। ଗୋପାଳେ ଦେଖି ମଧୁପୁର, କହନ୍ତି ଯଶୋଦା ଛାମୁର। ଆମ୍ଭେ ତୋ ସୁତ ସଙ୍ଗେ ଥାଇ, ମଥୁରା ଦେଖିଲୁ ଗୋଆଇ। ନିର୍ମଳ ହୋଇଲା ନୟନ, ତୋର ଜୀବନ ବଡ଼ ଧନ୍ୟ। ଯଶୋଦା ଘେନିବେ ନିସୁତ, କୋଳେ ବସାଇ ତୋ ସଚିତ। ଚୁମ୍ବନ ଦେଇ ନନ୍ଦରାଏ, ପାଖେ ବସିଲେ ବେନି ପୋଏ। ସ୍ନାନ କରାଇ ହରସ, ଭୁଞ୍ଜାନ୍ତି ରାମ ହୃଷିକେଶ। ଛେନା ଗୋଟିକା ଦୁଧ ସର, ଗୋରସ ଅନେକ ପ୍ରକାର। ଗୋପ ପୁଅଙ୍କୁ ଘେନି ସଙ୍ଗେ, ଭୁଞ୍ଜନ୍ତି ରାମ କୃଷ୍ଣ ରଙ୍ଗେ। ମଣୋହି ସାରି ଭଗବାନ, ଶୀତଳ ଜଳେ ଆଚମନ। ମୁଖବାସକୁ ବାସ ଗୁଆ, ତାମ୍ବୁଳ କର୍ପୂର ବିଡ଼ିଆ। ଗନ୍ଧ ଚନ୍ଦନ ଅଙ୍ଗେ ବୋଳି, ବସିଲେ ରାମ ବନମାଳି। ଚାମର ଗୋପ ପୁଅ କନ୍ଧେ, ବିଞ୍ଚନ୍ତି ନାନା ଗୀତ ବନ୍ଧେ। ପୁଷ୍ପ ବରଷି ସ୍ତୁତି କରି, ଶୋଇଲେ ରାମ ନର ହରି। ବୋଲନ୍ତି ଶୁକ ମୁନିବର, କୃଷ୍ଣ ଚରିତ ସୁଧାସାର। ରଜନୀ ହୋଇଲା ଅପାର, ଶୁଣ ହୋ ରାଜାର ବିଚାର। ଧନୁର ଭଗ୍ନ ନାଦ ଶୁଣି, କୃଷ୍ଣର କଥା ମନେ ଗୁଣି। ରଜକ ପେଶୀ ଜମପୁର, ମୋହର ବସ୍ତ୍ର କଲେ ଜୁର। କୁବୁଜି ଗନ୍ଧ ବଳେ ନେଇ, ସୁନ୍ଦର କଲେ ତାର ଦେହି। ଏବେ ଭାଙ୍ଗିଲେ ଧନୁ ମୋର, ବାଳକେ ଏଡ଼େ ବଳିୟାର। ନନ୍ଦର ଘରେ ବାଳ କାଳେ, ଯେତେ ଅସୁର ମୋର ଗଲେ। ସବୁ ମାଇଲେ ବେନି ଭାଇ, ବନେ ଚରାଉଥାନ୍ତି ଗାଈ। ଏବେ ମୁଁ କରିବି କେମନ୍ତ, ଅଛନ୍ତି ମାଲ ଯେ ମାହୁନ୍ତ। ଗଜମ ଅଛି କୁବଳୟା, ନ ଜାଣି ବିଧାତାର ମାୟା। କେମନ୍ତେ ରଖିବି ଜୀବନ, ଏମନ୍ତେ ଭାଳି ଛନ ଛନ। ନିଦ୍ରା ନ ମାଡ଼ଇ ନୟନେ, ଭାଳଇ ଅତି ଭୟ ମନେ। ପୁଣି କ୍ଷଣକେ ନିଦ୍ରା ମୋହି, ସଭୟେ ପୁଣି ଚିଆଇଁ। ଦେଖଇ ସ୍ୱପ୍ନ ନାନା ବର୍ଣ୍ଣ, ମରଣ ହେତୁଙ୍କର ଚିହ୍ନ। ସୁବର୍ଣ୍ଣ କାନ୍ଥେ ଦେହ ଛାଇ, ଦେଖଇ ମୁଣ୍ଡ ତାର ନାହିଁ। ଦର୍ପଣେ ଆଦିତ୍ୟର ଜ୍ୟୋତି, ରାତ୍ରେ ଦେଖଇ ଭୋଜପତି। ଦୀପ ଦିଶନ୍ତି ଦୁଇ ଦୁଇ, ଚନ୍ଦ୍ର ହିଁ ତେମନ୍ତ ଦିଶଇ। ଛାୟାର ଦେହେ ଛିଦ୍ରମୟେ, ଶ୍ୱାସ ନ ବାଜେ ଶଙ୍ଖ ପ୍ରାୟେ। ସୁବର୍ଣ୍ଣ ପ୍ରତିମାଏ ବୃକ୍ଷେ, କଂସକୁ ଦିଶଇ ପ୍ରତ୍ୟକ୍ଷେ। ପଙ୍କ ଧୂଳିରେ ପାଦ ଚିହ୍ନ, ନ ଦେଖେ ଶୁଅନ୍ତେ ସ୍ୱପନ। ମୃତ ପିଣ୍ଡକୁ କରି କୋଳ, ସାନନ୍ଦେ ଗୀତ ନାଦେ ଭୋଳ। ଗର୍ଦ୍ଧଭ କନ୍ଧେ ଚଢ଼ି ଯାଆନ୍ତେ, ବିଷ ଭକ୍ଷଇ ଲହୁ ପାତ୍ରେ।
ତୈଳ ସିକ୍ତ ଦିଗମ୍ବର ହୃଦରେ ଜବା ପୁଷ୍ପମାଳ ଦକ୍ଷିଣ ଦିଗେ ଯାଏ ଧାଇଁ ଚୂଳ ବନ୍ଧନ ଶିରେ ନାହିଁ ଏମନ୍ତ ଦେଖଇ ସ୍ୱପନ କ୍ଷଣକେ ହୋଏ ମୁହ୍ୟମାନ ଏମନ୍ତେ ପାହିଲା ରଜନୀ କଂସ ଭାଳଇ ଭୟ ଘେନି ଯେମନ୍ତ ଦେଖିଲି ସ୍ୱପନ ନିଶ୍ଚୟ ହୋଇବ ମରଣ କଂସ ଜାଣଇ ଯୋଗ ବଳେ ଗୋବିନ୍ଦ ମାରି ଅଛି ବେଳେ ସେବେଳେ ଲୋହିଲି ମୁଁ ମୋକ୍ଷ ଏବେ ମୁଁ ଦେଖିବି ପ୍ରତ୍ୟକ୍ଷ ଉଦେ ହୋଇଲେ ଦିନକର କଂସ ହିଁ ହୋଇଲା ବାହାର ରଙ୍ଗ ସଭାରେ ବିଜେ କଲା ରାଜା ଗଣଙ୍କୁ ଅଣାଇଲା ଆସି ଯେ ଥିଲେ ରାଜା ଗଣେ କଂସ ଡକାଇ ଜଣେ ଜଣେ ରାଜା ଏ ସମ୍ବରର ମୂଳେ ନାରକାସୁର ଶିଶୁ ପାଳେ ବଜ୍ର କବଚ ବାଣାସୁର ପୁଣ୍ଡ୍ରକ ଶାଲ୍ୱ ଦନ୍ତ ବକ୍ର ଯୋଜନ ବାହୁ ବଜ୍ରନାଭ ଏ ଆଦି ଯେତେ କଦାନବ କ୍ଷତ୍ରିୟ ସୋମର ବିବଂଶ କଂସର ଯେତେ ବିଶ୍ୱାସ ନୃଗ କଳିଙ୍ଗ ଭଦ୍ରସେନ ବେଦେହ ନୈଷ ଧରାଜନ କଂସର ପ୍ରିୟ ପଣେ ଆସି ମିଳିଲେ ସମ ସୂର୍ଯ୍ୟବଂଶୀ ଦଇବେ ଭୋଜ ଦଣ୍ଡଧାରୀ ଅନେକ ମଞ୍ଚା ଅଛି କରି ମଣ୍ଡିଲା ନାନା ଉପହାରେ ନିର୍ମିତ ଦର୍ପଣ ଚାମରେ ବିବିଧ ମତେ ବସ୍ତ୍ର ଦେଇ ଉପରେ ଚାନ୍ଦୁଆ ଖଞ୍ଜାଇ ଲମ୍ବନ୍ତି ମୁକୁତାର ଝରା ମାଳା କୁସୁମ କେରା କେରା ମଧ୍ୟେ କାଞ୍ଚନ ସିଂହାସନ ଦେଖିଲେ ତୋଷ ହୋଏ ମନ ସୁଗନ୍ଧ ଧୂପ ଦୀପ ପାତ୍ରେ ଉପରେ ଶୋହେ ଧ୍ୱଜ ଛତ୍ରେ ରାଜାଏ କଂସ ଆଜ୍ଞା ପାଇ ମଞ୍ଚାରେ ବସୁଛନ୍ତି ଯାଇ ରାଜା ଗୋଟିକେ ଏକ ମଞ୍ଚା ସମସ୍ତ କରି ଅଛି ସଞ୍ଚା ରାଜା ପୂଜିଲେ ଜଣେ ଜଣେ ଚନ୍ଦନ କୁସୁମ ବସନେ ବିବିଧ ମତେ ଭୋଗ ଦେଇ କହଇ ରାଜାଙ୍କୁ ଅନାଇ ତୁମ୍ଭେ ସକଳ ବନ୍ଧୁ ଜନେ କହଇ ଶୁଣ ସାବଧାନେ ବସୁଦେବର ପୁତ୍ର ଦୁଇ ବଢ଼ିଲେ ଗୋପପୁରେ ଥାଇ ଭିଣୋଇ କଲା ମୋତେ ଛନ୍ଦ ମୋତେ ସେ ନ ଜାଣଇ ନନ୍ଦ ଅନେକ ବଳ ମୋର ଥିଲେ ରାମ ଗୋବିନ୍ଦ ସଂହାରିଲେ ଏବେ ନଗରେ ଗୋଳ କଲେ ବଳେ ମୋ ଧନୁ ହିଁ ଭାଙ୍ଗିଲେ ରଜକୁମାରୀ ବସ୍ତ୍ର ଜୁର ଗନ୍ଧ ଛଡ଼ାଇ ନେଲେ ମୋର ଗୋପାଳ ମେଳରେ ଭିଆଇ ମୋତେ ମାରିବେ ବେନି ଭାଇ ଏବେ ମୁଁ ଅଣାଇଲି ଧରି ତାତ ଜନନୀ ଆଦି କରି ହସ୍ତିର ହସ୍ତେ ମରାଇବି ଏମନ୍ତେ ଶତ୍ରୁ ସଂହାରିବି ଯେବେ ସେଠାରୁ ଉବୁରିବେ ମାଲଙ୍କ ହସ୍ତେ ପ୍ରାଣ ଦେବେ ମଞ୍ଚାରେ ବସି ପିତା ମାତା ଦେଖିବେ ପୁତ୍ରଙ୍କର ହତ୍ୟା ତୁମ୍ଭେ ସକଳେ ଦେଖୁଥିବ ମୋହର ଶତ୍ରୁ ନାଶ ଯିବ ଏମନ୍ତ ବୋଲି ଭୋଜ ସାଇଁ ରାଜାଙ୍କୁ ମଞ୍ଚାରେ ବସାଇ ବାଜଇ ବୀର ତୁର ବାଦ୍ୟ କେ କହୁ କଂସର ସମ୍ବଦ ଚାଣୁର ମୁଷ୍ଟିକର ମେଳେ ସଲ ତୋଷଳ ମାରି ମାଲେ ଏହାଙ୍କ ତୁଲେ ସତେ ମାଲ
ଅଣାଇ କହେ ଭୋଜପାଲ ତୁମ୍ଭର ବଳେ ମୋ ଭରସା ଆଜ ମୋ ପୁରାଇବ ଆଶା। ନନ୍ଦ ଯଶୋଦାଙ୍କୁ ଅଣାଇ ଗୋରସ ଭଣ୍ଡାରେ ତୁଆଇ ମଞ୍ଚାରେ ନେଇ ବସାଇଲା ସମର ଦେଖିବ ବୋଇଲା। ବସୁଦେବର ପୁତ୍ର ଦୁଇ ଘରେ ଲୁଚାଇଥିଲ ନେଇ ବସୁଦେବର ମିତ୍ର ପଣୁ ତୁମ୍ଭର ଦୋଷ ନାହିଁ ତେଣୁ। ବନ୍ଧୁର ହିତ କଲ ଯେବେ ତାଙ୍କ ମରଣ ଦେଖ ଏବେ। ନନ୍ଦକୁ ମଞ୍ଚାରେ ବସାଇ ବୋଲଇ ପାତ୍ର ମନ୍ତ୍ରୀ ଚାହିଁ ତୁମ୍ଭେ ହୋଥିବ ମୋର ପାଖେ ମଞ୍ଚାରେ ବସି ଦେଖ ସୁଖେ। ଆପଣେ ମଞ୍ଚାରେ ବସିଲା ଦୂତଙ୍କୁ ଯାଅରେ ବୋଇଲା ବେଗରେ ଯାଅ ମଧୁବନ ରାମକୃଷ୍ଣଙ୍କୁ ଧରି ଆଣ। କଂସର ଆଜ୍ଞା ଘେନି ଶିରେ ଦୂତେ ମିଳିଲେ ଧାତିକାରେ ବୋଲଇ ଦାସ ଜଗନ୍ନାଥ ଭେଟିଲେ ରାମ ଗୋପୀନାଥ। ସେ ରାମ କୃଷ୍ଣର ଚରଣେ ସୁଜନେ ଚିନ୍ତ ଅନୁକ୍ଷଣେ ଦୟା ସାଗର ରାମ ହରି ବିପଦୁ ଧରିବେ ଉଧରି।